ସିଏ ତ ମୋ ଦେଢ଼ ସୁରକୁ ଯେଉଁମାନେ ମାରିଦେଇଥିଲେ ସେମାନଙ୍କ ସହିତ ତ ସେ ସାଲିସ ଅଛନ୍ତି ନା, ଆଉ ସେ କେମିତି ନ କହିବେ ଯେ ସେ ଆମ ସପକ୍ଷରେ ଜମା ଆସିବେନି, ଆମ ବିପକ୍ଷରେ ଆସିବେ। ମୁଁ ଆଜି ବି କହୁଛି, କହିବି ବି କହୁଛି, ସମ୍ବିତ ବାବୁ ଯଦି ସହଯୋଗ କରିଥାନ୍ତେ ହୁଏତ ଆସାମୀ ଧରା ପଡ଼ିଥାନ୍ତା। ସେ ତ ଆସାମୀମାନଙ୍କୁ ରଖିଛନ୍ତି, ତାଙ୍କର ତାଙ୍କ ପାଖରେ ଆସାମୀମାନଙ୍କୁ ରଖିକି ତ ଏସବୁ ନାଟକ କରୁଛନ୍ତି। କେମିତି ରଖିଛନ୍ତି ବୋଲି ଆପଣ କହିପାରିବେ? ଯେଉଁ ଲୋକଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ସେମାନେ ଦାମବାବୁ ତାଙ୍କ ପୁଅଙ୍କ ସହିତ କ'ଣ ସମ୍ପର୍କ ଅଛି? ଦାମବାବୁ ଯେତେବେଳେ ସେତେବେଳେ କିଛି ବୁଝିପାରିନଥିଲେ, ଆଜି ତାଙ୍କ ପୁଅ ଯେତେବେଳେ ଆସୁଛନ୍ତି ସିଏ କ'ଣ ଗୋଟେ ବୁଝିପାରିବେ? ଆଉ କିଛି ବୁଝିପାରିବେନି। କିନ୍ତୁ ଆମେ ଜାଣିଛୁ ଭଲ ଭାବରେ ଯେ ଦାମବାବୁଙ୍କ ପୁଅ ସେସବୁ ଘଣ୍ଟ ଗୋଡ଼େଇକି ରଖିଛନ୍ତି। ମୁଁ କହୁଛି, କହିବି, ସେ ନିହାତି ଘଣ୍ଟ ଗୋଡ଼େଇକି ରଖିଛନ୍ତି। ସେଥିଲାଗି ଆସାମୀ କଲମ ଖୋଲା ବୁଲୁଛନ୍ତି, ସେ କୌଣସି ଆମେ ନ୍ୟାୟ ପାଇପାରୁ ନାହୁଁ।